ଏନ୍ତା ତ ମୁହଁ ଭରିଦେଲି ହୁଁ ତାର ମଜା ପିଠି ହୁଁ ଚାବି ଦେଲେ ବେଶୀ ବାଟ ଥାଏ ଏତ୍କି ଥିଲା ଏତିକି ବଡ଼ ଥିଲା କେତେ ବଡ଼ ଥିଲା? ଏତ୍କି ଥିଲା ଏତ୍କି ଓହୋ କାହା ସାପ ନାଗ ସାପ ନାଗସା ଏখানে ଭଲ ଅଛ ତ କିଛି ନି ଲାଗବାର ତ? ଏଖାନ କିଛି ନି ଲାଗ ମତେ ଏନ୍ତା ଫ୍ୟାନ୍ ଟେକି ବସଲା ହୁଁ ବୋଲେ ମୁଇଁ ତ ମରବି ତାକେ ବି ଧର କରି ଚାବି ଦେସି ବୋଇଲି ହୁଁ ଆଉ ଜଣେ କହିଥିଲା ମତେ ତମେ ସାପକେ ଧରବ ତ ଚାବି ଦେବ ଫିକି ଦେବ ହୁଁ ବୋଇଲା ଦେବେ ବିଷ ନାଇଁ ବୋଲ ସାପ ତୁମକେ ଚାବଲା ମତେ नहीं चाहिए ବେଲେ ताके चावले और फिकी दिली ସାପ କେ हाँ କାହା ସାପ ଥିଲା? नाक କାହା ନା ତୁମର? है କାହା ନା ତୁମର? मोर ना ହୁଁ धर्म ଧର୍ମ କାଣା? धर्म खड़िया ଧର୍ମ ଖଡ଼ିଆ କେନେ ଘର? धर्म सिंह खड़िया ଧରମ ସିଂ ଖଡ଼ିଆ हाँ କେନେ ଘର? कर्मापड़ा କର୍ମାପଡ଼ା हाँ ଥାନା? तना लेकरा ଏଗା ଥାନା ପାତିଲପଡ଼ା ପାଖେ କାଁ ତୁମର ଘର? पगरपड़ा ଓହୋ ବେଲେ କେନେ ବାହାରିଥିଲା ସାପଟା ଯେ କାଁ କରି ଯାଇଥିଲ ତୁମେ ସାପ ବାହାରିଥିଲା? এটা বাহাল না হ্যাঁ জমি পাখে যাইছিলি বাহাল দি কাঁ କରି ଏ ପ୍ୟାଣ୍ଟଟା ଟିକେ କାଟିକି ଯିବି ବୋଲି ବେଲେ ସାପରେ ଥିଲା? ଦୁହେ ଯୋଗଉଥିଲୁ ପଲ୍ହା ଯୋଗଉଥିଲୁ ହୁଁ ତାପରେ ମୁଇଁ ଯିସି ଟିକେ ପ୍ୟାଣ୍ଟ ଟିକେ କାଟି ଆସି ସେ ମେସିନ୍ ପଲ୍ହା ଯୋଗା ହେଇଛେ ପଚି ଯିବା ବାହାର ବୋଇଲି ଆଉ କାଟିଦେଲି ବେଲେ ସାପଟା ଶୁଇଥିଲା କି ଫେଣ୍ଟେ କେଟେ ଥିଲା? ନେ ସାପଟା ଏଟା ପାର ହଉଥିଲା ହୁଁ ମୁଇଁ ପହଞ୍ଚିଲି କି ପାର ହେଇଗଲା ହୁଁ ହଉଥିଲା କି ଏଟା ଏନ୍ତା ଟେକି ଦେଲା ମୁଇଁ ଡାଇରେକ୍ଟ ହୁଁ ଧରିକିରି ଧରିକରି ଛବିଦେଲି ଆଉ କାଇଁ କରବ ଚାବି ଦେଲ ଦାନ୍ତେ? ହଁ ସାପ ତୁମକେ ନେଇ ଚାବି ତ? ନେଇ ଚାବି ମତେ ସାମ୍ ନେଇ ଚାବି ଆଉ ମତେ ଏ ତାଲମଳାର ଆୟତ ହନ୍ ହୁଁ ବତେଇଥିଲେ ସେମାନେ ତମେ ସାପକେ ଧରବ ମାନେ ମୁଡ଼କେ ଡାଇରେକ୍ଟ ଧରବ ହୁଁ ତମେ କିଛି ନାଇଁ କରିବ ବୋଲିଥିଲେ ଆପଣ ଜାଣିଥିବେ ସେ ସାପର ବ୍ଲଡ ବାହାରିଲା? ହଁ ବ୍ଲଡ଼ ବାହାରିଲା ସାପ ମରିଗଲା କି ଜିଇଛେ? ନେ ଜିଇଥିବା ନାକ୍ସା ଥିଲା ପକ୍କା ତ? ହଁ ନା ଡାଇରେକ୍ଟ ତ ଧରଲି କି ଚାବି ଦେଲି ଫିକି ଦେଲି ମୋର ବ୍ଲଡ଼ ଇଗୁଲା ଟିକେ ଲାଗିଲା ହୁଁ ଫିର୍ ବି ବିଷାର ଲାଗଲା ବେଲେ ହେନ ପୁଡ଼ିଆ ଦୁଇଟା ଖାଇଲି ବେଲେ ମେଡିକାଲ କେନ୍ତା ପଳେଇ ଆଇଲ ଫେର ତମେ? হ্যাঁ ମେଡିକାଲ କେନ୍ତା ପଳେଇ ଆଇଲ? ମେଡ଼ିକାଲ ବେଲେ ମୋତେ 1 ଘଣ୍ଟା ପୁରା ହୋସ୍ नहीं ହେଲା ହୁଁ ସେଦି ଗଲି କି ହୁଁ ଯେ ଆମର ମ୍ୟାଡ଼ାମ୍ ଯାଇନି ହୁଁ କିଏ ଦେଖିନି ଦେଖିଲେ ପରେ ବାହାଲ ଯାକ ଯେ ମୁଇଁ ସେ ସାଇଡ଼୍ ନେ ପଡ଼ିଛେ ହୁଁ ଏନ ହୋସ୍ ଆଇଲା ଆଉ ଏନ ଘରକେ ଆସୁଛି ଦେଖନ୍ତୁ ସେ ତ କରିଛନ୍ତି ବହୁତ ବିପଜ୍ଜନକ କାମ କରିଛନ୍ତି ନାକ ସାପକୁ କାମୁଡ଼ିବା କଥା ବିଲକୁଲ ନୁହେଁ ସେ କିଏ ଗୁଣି ଗାରେଡ଼ି ତା କଥାରେ ପଡ଼ିକି ସେ ଏମିତି ଭୁଲ କାମ କରିଛନ୍ତି ତା ଭାଗ୍ୟ ଭଲ ସାପଟା ତାଙ୍କୁ କାମୁଡ଼ିନି କିନ୍ତୁ ଯଦିଓ ସେ ସାପକୁ କାମୁଡ଼ିଛନ୍ତି କିନ୍ତୁ ତାଙ୍କ ଏଥିରେ ମଣିଷର କିଛି କ୍ଷତି ହେବ ନାହିଁ ହେଲା କାହିଁକିନା ସାପର ମାଂସଟା ବିଷାକ୍ତ ନୁହେଁ ସାପର ଲାଳ ଯଦି ଆମ ବ୍ଲଡ଼ରେ ଇଞ୍ଜେକ୍ଟ ହେବ ତାହେଲେ କି ଆମ ପ୍ରତି ମଣିଷ ପ୍ରତି ସେଇଟା ବିଷାକ୍ତ ହେଇଥାଏ ଯେହେତୁ ସାପଟି ତାଙ୍କୁ କାମୁଡ଼ି ନାହିଁ ସେ ସାପଟିକୁ କାମୁଡ଼ିଛନ୍ତି ସେଥିପାଇଁ ସେ ମଣିଷ ପ୍ରତି ସେଇଟା କିଛି ବିପଜ୍ଜନକ ନୁହେଁ